ମୁଁ ୟୁପିଏସ୍ସି 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020ରେ ବି ଓଏଏସ୍ ହୋଇଥିଲି, ରାଙ୍କ 97 ରଖିଛି। ଶ୍ରେୟ ତ ମୁଁ ମୋ ବାପା ମାଆଙ୍କୁ ସବୁଠୁ ଅଧିକା ଦେବା ପାଇଁ ଚାହୁଁଛି, ଆଉ ମୋ ବଡ଼ ଭାଇକୁ। ସେମାନେ ବହୁତ ପୁଶ୍ କରିଛନ୍ତି ମୋତେ ଏଇ କାମ ପାଇଁ, ସେଥିପାଇଁ ଆଉ ମୋ ପୁରା ପରିବାରକୁ ହିଁ, ଯେଉଁମାନେ କି ମୋତେ ପ୍ରତ୍ୟେକଟା ଷ୍ଟେପ୍ରେ ଏନକରେଜ୍ କରିଛନ୍ତି, ମୁଁ ଯେତେଥର ଭାଙ୍ଗିଛି ମୋତେ ସେତେଥର ସମ୍ଭାଳିଛନ୍ତି, ସମସ୍ତଙ୍କୁ ହିଁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ କେତେ ଘଣ୍ଟା ପରେ ପରିଶ୍ରମ ତ ବହୁତ କରିଛି, ଆଉ ଘଣ୍ଟାରେ ତ କେବେ ଗଣିନି, ଯେତେପର୍ଯ୍ୟନ୍ତ ମୋ ପାଠ ସରେନି ମୁଁ ସେତେପର୍ଯ୍ୟନ୍ତ ବସିଯାଏ, ଆଉ ବେଳେବେଳେ ଇଚ୍ଛା ବି ହୁଏନି ତ ପୁରା ପୁରା ଦିନ ବି ବ୍ରେକ୍ ନେଇଯାଏ, ତ ସେମିତି ଚାଲିଦିଏ ଏପଟ ସେପଟ ହେଇକି। ଆଉ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିନି, ମାନେ ମୁଁ ଜଷ୍ଟ ରେଜଲ୍ଟ ଦେଖିଲି ଆଉ ତାପରେ ଏତେ ସବୁ ଏମିତି ସମସ୍ତଙ୍କ ଫୋନ୍ ଇଏ, ମୁଁ ଯେତେବେଳେ ଟିକେ ଶାନ୍ତିରେ ବସିବି ଟିକେ ନିଜ ସହିତ ମୁଁ କହି, ସେତେବେଳେ ମୋତେ ମୋତେ ବିଶ୍ୱାସ ବି ହେଉନି ଯେ ମୁଁ କରିଛି। ମୁଁ କେବେ ବି ଭାବିନଥିଲି ମୋ ନାଁ ତା ଦେହରେ ବାହାରିଯିବ ବୋଲି, ବାହାରିଗଲା ତ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏପର୍ଯ୍ୟନ୍ତ ମୁଁ ଭିତରକୁ ନେଇନି ସେ ଜିନିଷଟା, ମୁଁ ନେବି ଯେତେବେଳେ ମୋତେ ଆରାମସେ ଶାନ୍ତିରେ ବସିବା ପାଇଁ ଟାଇମ୍ ମିଳିବ। ମୁଁ ବହୁତ ଖୁସି ଏବେ ବି ମୁଁ ବହୁତ ଖୁସି।